नमस्कार जिला रिपोर्ट को स्वागत करुछि मु जोगमाया संपूर्ण खबर को आसीबा भद्रक धामनगर तालसिठा गाँव में जघन्य कांड बापा और माँ को निर्मम हत्या पर झियो को दुष्कर्म घटनार पर्दाफाश करिछि पुलिस धरा पड़ी अभियुक्त गोपीनाथ महांते गोपीनाथ को भुवनेश्वर चंद्रशेखरपुर गिरफ करिछि भद्रक पुलिस गिरफ पर पुलिस आगे विस्फोरक बयान रखी अभियुक्त मृत महिला स्वामी को हत्या कर स्वीकार कर रविवार राति महिला स्वामी निखोज थिले आजि कालचिरा केनाल रु महिला स्वामी रविन्द्र बेउरिया मृतदेह उद्धार करा जायछि अभियोग होइछि गोपीनाथ महिला झियर हाथ गोड़ बांधि दुष्कर्म करथिला मां यार विरोध करिबारु सैतान सवार होइ जायथिला गोपीनाथ मुंडरे पाखरे पड़िथिबा एक शिळपुआरे तांको मुंडकु छेची मारिथिला हाथ गोड़ बंधा थिबा अवस्थारे झियकु उद्धार करथिले गां लोके रक्त जुड़ुबुड़ अवस्था महिला भद्रक डाक्तरखाना नियाजाइथिले मध्ये डाक्तर तांको मृत घोषणा करथिले कहा जाउछि गोपीनाथ को महिला जनक धर्म पुओ करथिले नियमित भावे गोपीनाथ महिला घर को जास करथला किंतु महिला स्वामी यहाँ को विरोध करि आसुथिले दुर्घटना रे चारि जनक शोचनीय मृत्यु केन्दुझर सदर थाना मैदान केल निकटरे घटिछि एही मर्मन्तुद सड़क दुर्घटना गछरे कार पिटी हेबा फलरे चारि जनकर मृत्यु घटिछि दुर्घटना रे अन्य जने गुरुतर आहत होइछन्ति तांको जिला मुख्य चिकित्सालय रे भर्ती करा जायछि मृतक माने हेले केन्दुझर सरकारी माइनिंग कलेज रो प्रिंसिपल कल्पतरु तीर्थवासी परिडा गायत्री कलेज रो वाइस प्रिंसिपल चैतन्य विकास साहू बीएसएनएल कर्मचारी प्रशांत कुमार पात्र और राजेश कुमार गुरु रायरंगपुर रु सत्संग सारी कार जोगे केन्दुझर फेरिबा बेले विलंबित रातिर दुर्घटना घटिथिबा जणा पडछे दुर्घटना परे पुलिस और दमकल बाहिनी पहुंची उद्धार कार्य जारी रखिछि आज 12 घंटिया बारिपदा बंद बारिपदार सांताली विश्वविद्यालय प्रतिष्ठा दाबी रे बंद डाकरा देछि मयूरभंज आदिवासी रिवोल्यूशनरी एसोसिएशन बा मारिसा बंद जोगु शहर रे गाड़ी मोटर चलाचल प्रभावित होछे जातीय राजपथ रे मध्य अटकी रहिछि जानवाहन राउरकेला सहरर प्लांट साइट थाना टिम्बर कॉलोनी रे अपहरण परे युवती को गण दुष्कर्म अभियोग दुर्गापुर पहाड़ रे दुई जण युवक दुष्कर्म करथिबा प्लांट साइट थाना रे होइछि अभियोग ट्राफिक गेट मार्केट रे कार्य करथिबा युवती जण को गत 28 तारीख राति रे निज घर को फेरथिबा बेले सेक्टर 21 रिंग रोड निकटरु दुई जण युवक युवती को जोर जबरदस्त अपहरण करनेथिले परे टिम्बर कॉलोनी रास्ता रे दुर्गापुर पहाड़ को नै दुई दिन धरी दुष्कर्म करथिबा प्लांट साइट थाना रे गतकाली अभियोग होछि अभियोग परे पुलिस तदंत आरंभ करछि शहीद सप्ताह तृतीय दिन में पुणि थे रायगढ़ जिले में माओ पोस्टर देखा मिली कल्याण सिंहपुर ब्लक माओ प्रवण पार्साली गांव विभिन्न स्थान में माओवादी पोस्टर लगाई शहीद सप्ताह पालन करने आहवान देपरी विप्लवी स्मृति में गां गां श्रद्धाजलि देवाई आहवान दीजिए बासधरा घुमसर नागावली डिजन पक्ष लगोस्टर में स्थानीय लोक पुलिस इनफर्मर न सह बहुराष्ट्रीय कंपानी को विरोध करने माओवादी पोस्टर को नहीं नियमगिरी समेत कल्याण सिंहपुर अंचल में भयर वातावरण खेली जा दस किलोमीटर भारत बुहा हेले गर्भवती मलकानगिरी जिला खैरपुटे देखा मिली एभली अभावनीय घटना रास्ता खराब थिबारु कुतरागुड़ा गांव को गला ना आंबुलांस गर्भवती को 10 किलोमीटर भारत बोहिले परिवार लोके दीर्घ दिन धरी एही गांव को रास्ता नथिले भी प्रशासन शुणु नथिबा होइछि अभियोग गर्भवती और रोगी मानंकु ग्रामवासी भारत बोहिबा स्थानीय अंचल रे नियमित व्यवस्था रे परिणत होइछि एमती रास्ता तेला जे गाड़ी एमती बयान लु से पेशेंट को खराब रास्ता जे गाड़ी पाखरे आसी न पारला पाटरे रह गेला ना या एमती के रास्ता तो बोल ना यार ई रास्ता बोल दे रहिता बोले सब बेले एमती बयबाटा बहुत कष्ट लाग गेला नी हमको ए रास्ता रे बोल रे देवत नाय जे बोई आनबा को रात दिन बोले गेला तो मरी गन लोग के बोई आनबा के होय नाय केत किलोमीटर आनलो 15 किलोमीटर मलकानगिरी बसस्टाण रु 6 जण नाबालिका को उद्धार करछि चाइल्ड लाइन माथिली थाना अंतर्गत भंडारी पांगम गांव रु 6 जण नाबालिका काली मेलार कोनोसी एक ठिका काम पई जाउथबा बेले चाइल्ड लाइन खबर पाई सेमान को उद्धार करथिला उद्धार नाबालिका को अधिक पचरा उचरा करी पुलिस ओ चाइल्ड लाइन दलाल को संधान चलाइछि
କଟକ ଜିଲ୍ଲା ନିଆଳି ଥାନା ବିଳାଶୁଣୀ ପଞ୍ଚାୟତ ଦହିଜଙ୍ଗ ଗାଁରେ ମଠ ଭଙ୍ଗାରୁଜା ଭଙ୍ଗାରୁଜା କରିବା ସମୟରେ ବହୁ ଆପତ୍ତିଜନକ ଜିନିଷ ଦେଖିବାକୁ ମିଳିଛି। ବାବା ମଠରୁ ଖସିଯାଇ ନିଆଳି ଥାନା ଦ୍ୱାରସ୍ଥ ହୋଇଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଗତ 6 ମାସ ହେବ ଜୈନିକ ବାବା ସଲିଳ ସ୍ୱାଇଁ ବେଆଇନ ଭାବେ ସରକାରୀ ଜମିରେ ଘର କରି ରହୁଥିଲେ। ତେବେ ମଠ ପ୍ରତିଷ୍ଠା ଯୋଗୁଁ ଲୋକଙ୍କ ଯିବା ଆସିବାରେ ଅସୁବିଧା ହେବାରୁ ଲୋକେ ତାହାକୁ ବିରୋଧ କରିଥିଲେ। ପରେ ସେମାନେ ମଠ ଭଙ୍ଗାରୁଜା କରିଥିଲେ। ଅନୁଗୁଳ ଜିଲ୍ଲା ପାଲହଡ଼ା ଉପଖଣ୍ଡ ବହରାକୁଦ ବାସିନ୍ଦାଙ୍କର ନିଆରା ଉଦ୍ୟମ। ଗ୍ରାମବାସୀଙ୍କ ସମ୍ମିଳିତ ଉଦ୍ୟମରେ ନିର୍ମାଣ କଲେ କାଠ ପୋଲ। କାଠ ଓ ବାଉଁଶରେ ଗାଁ ଲୋକେ ତିଆରି କଲେ ନିଜ ପାଇଁ ଲାଇଫ୍ ଲାଇନ୍। ଯେଉଁ ଗାଁରେ ରାସ୍ତା ଖଣ୍ଡିଆ ନଥିବାରୁ ପିଲାମାନେ ସ୍କୁଲ ଯାଇପାରୁନଥିଲେ, ଲୋକମାନେ କାମ କରିବାକୁ ଯାଇପାରୁନଥିଲେ, ଏପରିକି ଆମ୍ବୁଲାନ୍ସ ବି ଗାଁକୁ ଆସିପାରୁନଥିଲା। ଗତକାଲି ସେହି ଗାଁକୁ ମିଳିଛି ରାସ୍ତା ସଂଯୋଗ। ଏଥିପାଇଁ ପ୍ରଶାସନର କୌଣସି ସହାୟତା ନେଇ ନଥିବା ଜଣାପଡ଼ିଛି। ବାରମ୍ଭାର ଗୁହାରି ପରେ ବି ପ୍ରଶାସନ ସହଯୋଗ ନ କରିବାରୁ ବରହାକୁଦ ବାସିନ୍ଦା ସ୍ୱେଚ୍ଛାକୃତ ଚାନ୍ଦା କରି କାଠ ଓ ବାଉଁଶରେ ନିର୍ମାଣ କରିଛନ୍ତି ପୋଲ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନିମିକେତା ପଞ୍ଚାୟତ ଅନ୍ତର୍ଗତ ବେଲପଡ଼ାର ବିପିଏଲ୍ ହିତାଧିକାରୀଙ୍କ ପଡ଼ିକାର୍ଡ଼ ଛଡ଼ାଇ ନିଆଯାଇଥିବା ହୋଇଛି ଅଭିଯୋଗ। ଗାଁର 15 ଜଣ ହିତାଧିକାରୀଙ୍କ ପଡ଼ିକାର୍ଡ଼ 3 ମାସ ଧରି ଛଡ଼ାଇ ନିଆଯାଇଛି ବୋଲି ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଆନ୍ଦୋଳନକାରୀ ବେଲପଡ଼ା ବାସିନ୍ଦା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୁନର୍ବାର ଏହି ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ଯୋଡ଼ିବାକୁ ଦାବି ହୋଇଛି। ଆମେ ଯଦି ସେତିକି ଯଦି ଆମକୁ ନ ମିଳିବ ହେଲେ ଆଜ୍ଞା ଆମେ କ'ଣ କ'ଣ ଖାଇବୁ? ସେତିକି ଆପଣଙ୍କ ପାଖକୁ ଆସିଛୁ ଆଉ। ଆମର ସବୁ 16 ଜଣ ଆସିଛୁ, ଚାଉଳ କଟିଯାଇଛି। ଆମେ ପୂର୍ବରୁ ଆମକୁ ଚାଉଳ ମିଳୁଥିଲା, ଆମକୁ ଆଉ ଚାଉଳ 3 ମାସ ହେଲା ମିଳୁନାହିଁ। କଲେକ୍ଟର ବାବୁଙ୍କୁ ଦେଖା କରିବାକୁ ଆସିଛୁ। କେନ୍ଦ୍ର ସରକାରଙ୍କ ସୂଚନା ଅଧିକାର ଆଇନ ସଂଶୋଧନ ପ୍ରସ୍ତାବକୁ ତୁରନ୍ତ ପ୍ରତ୍ୟାହାର, ତୁରନ୍ତ ଲୋକାୟୁକ୍ତ ଗଠନ କରିବା ସହିତ ହ୍ୱିସିଲ୍ ବ୍ଲୋୟର ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବାକୁ ଦାବି। ଏହି ଦାବି କରି ସୂଚନା ଅଧିକାର କର୍ମୀ ରାଜ୍ୟବ୍ୟାପୀ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଆନ୍ଦୋଳନକାରୀ ସୂଚନା ଅଧିକାର କର୍ମୀ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଉପଯୁକ୍ତ ଆଇନଗତ ସୁରକ୍ଷାର ଅଭାବ ଯୋଗୁଁ ଗତ 10 ବର୍ଷ ମଧ୍ୟରେ ଦେଶବ୍ୟାପୀ 71 ଜଣ ସୂଚନାଧିକାର କର୍ମୀଙ୍କୁ ହତ୍ୟା, 166 ଜଣଙ୍କୁ ମରଣାନ୍ତକ ଆକ୍ରମଣ ଓ 6 ଜଣ ଆତ୍ମହତ୍ୟା କରିଛନ୍ତି ବୋଲି ତଥ୍ୟ ପ୍ରଦାନ କରିଛନ୍ତି। News18 ଓଡ଼ିଆର ମହାପ୍ରଭାବ ଖବର ସଂଗ୍ରହ ପରେ ଚେତିଲା ଜିଲ୍ଲା ପ୍ରଶାସନ। ଏଡ୍ସ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରଶାସନ ଆଗେଇ ଆସିଛି। ବଲାଙ୍ଗୀରର ଜଣେ ଏଡ୍ସ ରୋଗୀ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଥିଲାଗି News18 ଟିମ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଯୁବକ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି ପୀଡ଼ିତାଙ୍କ ସମସ୍ତ ଚିକିତ୍ସା ମାଗଣାରେ କରାଯିବ। ଖବର ସଂଗ୍ରହ ପରେ ଚେତିଲା ଜିଲ୍ଲା ପ୍ରଶାସନ, ଏଡ୍ସ ରୋଗୀଙ୍କ ଚିକିତ୍ସା ପାଇଁ ବଢ଼ାଇଲା ହାତ। ବଲାଙ୍ଗୀର ଜିଲ୍ଲାର ଜଣେ ଏଡ୍ସ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରଶାସନ ଆଗେଇ ଆସିଛି। ପୀଡ଼ିତା ଏବେ ଭର୍ତ୍ତି ହୋଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଖାଲି ସେତିକି ନୁହେଁ, ସେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଯେ ତାଙ୍କର ଚିକିତ୍ସା ଠିକ୍ ଭାବେ ହେବ। ଏଥିଲାଗି News18 ଓଡ଼ିଆ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଯୁବକ। ସେପଟେ କିନ୍ତୁ କାଉନ୍ସେଲିଂ ଏଜେନ୍ସିର ଏଯାଏ ଦେଖା ମିଳିନାହିଁ। ଡାକ୍ତର ଦେଖି କରି ଯାଇଛେ ଆରୁ ଲେଖାଲୁଖି ନେଇ କରି ଯାଇଛେ ଆରୁ News18 ଓଡ଼ିଆ ଟିଟିଲାଗଡ଼ ମେଡ଼ିକାଲକୁ ଯାଇଥିଲେ। ଆଜି ସେ ଟିକେ ଆସିକି ଆମେ ଟିକେ ଖୁସି ଲାଗ୍ଲା ଟିକେ ଯେ ବଲାଙ୍ଗୀର ମେଡ଼ିକାଲକୁ ସେ ଆସିକରି ଆଜି ଡକ୍ଟର ତାଙ୍କୁ କିଛି କାଲି ତାଙ୍କ ଟେଷ୍ଟ ଫେଷ୍ଟ କାଁ କାଣା ହେବା ଦିନେ ଦିନ ଭିତରେ ସେ ତାଙ୍କୁ ଭଲ ଭଲ ଭିଟାମିନ୍ ଲେଖିକି ଛାଡ଼ିବୁ ବୋଲି କହିଛନ୍, ଗୋଟେ ଆସୁରାନ୍ସ ଦେଇଛନ୍। 6 ବର୍ଷ ତଳେ ଏଡ୍ସରେ ସ୍ୱାମୀଙ୍କର ଯାଇଥିଲା ଜୀବନ, ଆଉ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଦୀର୍ଘ ଦିନ ପରେ ପଡ଼ି ରହିବା ପରେ ଗତ ଶନିବାର କେତେକ ସ୍ୱେଚ୍ଛାସେବୀ ତାଙ୍କୁ ଟିଟିଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ପହଞ୍ଚାଇଥିଲେ, ମାତ୍ର ମିଳିପାରିନଥିଲା ଉପଯୁକ୍ତ ଚିକିତ୍ସା। News18 ଓଡ଼ିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଖବର ସଂଗ୍ରହ କରିବା ସହ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଏ ସମ୍ପର୍କରେ ଜଣାଇଥିଲା। ପରେ ପୀଡ଼ିତାଙ୍କୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ। ସମସ୍ତ ଚିକିତ୍ସା ମାଗଣାରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସେଇଠି ବାକି ଯେଉଁ ଚିକିତ୍ସା ତାର ସମ୍ଭବ ନୁହଁ, କାରଣ ତାର କେହି ନଥିଲେ ପାଖରେ। ସେଥିପାଇଁ ମୁଁ ଆଜି
ତାଙ୍କ ଚେଷ୍ଟାରେ ସବୁଯାକ ଆସିଲା, ଆସିକି ଏଇଠି ଭର୍ତ୍ତି ହେଇକି ଅଛି। ବର୍ତ୍ତମାନ ଚିକିତ୍ସା ପୁରା ଠିକ୍ ଚାଲିଛି। କ'ଣ ଯେକୌଣସି ଦରକାର ପଡ଼ିବ, ଆମେ ଯେକୌଣସି ଜିନିଷ ଦରକାର ପଡ଼ିବ ଆମେ ଟୋଟାଲି ନିଃଶୁଳ୍କ ସେବା ପ୍ରଦାନ କରିବୁ। ମହିଳା ଜଣକ ଏଡ୍ସରେ ପୀଡ଼ିତ ବୋଲି ଜଣାପଡ଼ିଲାଣି। ଗତ 2017 ଡିସେମ୍ବର 29ରୁ ଚିକିତ୍ସା ପାଇଁ କାଉନ୍ସେଲିଂ ଏଜେନ୍ସିକୁ ଦିଆଯାଇଥିଲା ପରାମର୍ଶ, ମାତ୍ର ଏନେଇ କୌଣସି ଧ୍ୟାନ ଦେଇନଥିଲା କାଉନ୍ସେଲିଂ ଏଜେନ୍ସି। ହ୍ୟୁମାନିଟି ଗ୍ରାଉଣ୍ଡରେ ମାନବିକତା ଦୃଷ୍ଟିକୋଣରୁ 2 ମାସର ବି ଔଷଧ ଦେଇଛୁ ଏବଂ 25/7 ତାଙ୍କର ଆଉ ଗୋଟେ ନେକ୍ସଟ ଡୋଜ୍ ପାଇଁ ଅଛି। ଆଉ ସାମାଜିକ ବାସନ୍ଦ ହେଇଛି, ମୁଁ ଜାଣିନି ସେ ବିଷୟରେ। ହାଇବର ମୁଁ ଜାଣିଲା ପରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ଅଛନ୍ତି, ତାଙ୍କ ବିଷୟରେ ଜଣେଇବି ଆଉ ସେ ବିହିତ ପଦକ୍ଷେପ ନିଶ୍ଚୟ ନେବେ। ମହିଳା ଜଣକ ଏଡ୍ସ ଯୋଗୁଁ ଶଯ୍ୟାଶାୟୀ ହେବା ପରେ ପରିବାରର ବୋଝ 70 ବର୍ଷର ବିଧବା ଶାଶୁଙ୍କ ଉପରେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, News18 ଓଡ଼ିଆ। ବିରତି ପରେ ସ୍ୱାଗତ। ଆସନ୍ତା 24 ଘଣ୍ଟା ଯାଏ ଲାଗି ରହିବ ମେଘୁଆ ପାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ମେଘାଚ୍ଛନ୍ନ ରହିବ ଆକାଶ, ଏଥିସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଛଡ଼ା ଆଣ୍ଡାମାନ ନିକଟସ୍ଥ ପଶ୍ଚିମ ବଙ୍ଗୋପସାଗର ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବର୍ଷା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ ଓ ଦେବଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 48 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ ସର୍ବାଧିକ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ 2 ଘଣ୍ଟାର ବର୍ଷାରେ ବେହାଲ ବାଲେଶ୍ୱର ସହର, ରାସ୍ତାଘାଟ ସବୁଠି ପାଣି। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ମେଡିକାଲ ଭିତରେ ପାଣି ପଶିଯାଇଥିଲା, ସବୁ ୱାର୍ଡରେ ପଶିଯାଇଥିଲା ପାଣି, ଫଳରେ ରୋଗୀ ଓ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ମେଡିକାଲରୁ ପାଣି ନିଷ୍କାସନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ନିଶା କାରବାର ନିୟନ୍ତ୍ରଣ କରିବାକୁ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗ ପକ୍ଷରୁ କରାଯାଉଛି ଚଢ଼ାଉ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ବ୍ରାଉନ୍ ସୁଗର, ଦେଶୀ ମଦ, ପୋଚ, ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରିବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ମଠ ସାହିରୁ 120 ଗ୍ରାମ ବ୍ରାଉନ୍ ସୁଗର ସହ 48,000 ଟଙ୍କା ଏବଂ ଧନେଶ୍ୱର ପ୍ରଧାନ ନାମକ ଜଣେ ଯୁବକକୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 24 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ କହିଛନ୍ତି। ସେହିପରି ବାଣପୁର ଶାଳିଆ ଜଙ୍ଗଲରେ ଚଢ଼ାଉ ବେଳେ 40 ଲିଟର ରନ୍ଧା ମଦ ଓ ମଦ ତିଆରି ସାମଗ୍ରୀକୁ ଜବତ କରାଯାଇଛି। ସେପଟେ ନାଚୁଣୀ ଓ ବାଘମାରି ନିକଟରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ଯେଉଁଟାକି ମଠ ସାହି ପାଖରେ ଆଜି 120 ଗ୍ରାମ ବ୍ରାଉନ୍ ସୁଗର ମଧ୍ୟ ଜଣେ ଧନେଶ୍ୱର ପ୍ରଧାନ ବୋଲି ଜଣେ ବ୍ୟକ୍ତିଙ୍କଠାରୁ 120 ଗ୍ରାମର ବ୍ରାଉନ୍ ସୁଗର ଜବତ କରାହୋଇଛି ଏବଂ ଆମେ ମଧ୍ୟ ନଜର ରଖିଛୁ ଖୋର୍ଦ୍ଧାରେ ବ୍ରାଉନ୍ ସୁଗରର କାରବାର କେଉଁଠି ହେଉଛି, ସେ ବାବଦରେ ଆହୁରି ଫର୍ଦର ଚଢ଼ଉ ଯେଉଁଭଳି ଭାବରେ ହେବ ଏଟାକୁ ଆହୁରି କଡ଼ାକଡ଼ି ଭାବରେ ଚଢ଼ଉ କରା। ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଜଗତସିଂହପୁର ଜିଲ୍ଲା ପକ୍ଷରୁ 4ର୍ଥ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦାବିକୁ ମାନି ନେଇଥିବା ବେଳେ କେନ୍ଦ୍ର ସରକାର ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ଏହାକୁ ବିରୋଧ କରି ଗତ 9 ତାରିଖରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ। ମାସିକ 18,000 ଟଙ୍କା, 60 ବର୍ଷରେ ଅବସର, ଅବସର ପରେ ମାସିକ 3,000 ଟଙ୍କା ପେନ୍ସନ୍, ତୃତୀୟ ଶ୍ରେଣୀ କର୍ମଚାରୀ ମାନ୍ୟତା ପ୍ରଦାନ ସାଙ୍ଗକୁ ପଦୋନ୍ନତି ଦେବାକୁ ସଂଘ ଦାବି କରିଛି। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯଦି ଦାବି ପୂରଣ ନ କରନ୍ତି ରାଜ୍ୟ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ବିକଳ୍ପ ପଦକ୍ଷେପ ନେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ମାସିକ 18,000 ଭତ୍ତା, ଆମର ଯେଉଁ 60 ବର୍ଷରେ ରିଟାୟାର୍ଡ଼ ଦିଆହେଉଛି, ରିଟାୟାର୍ଡ଼ ପେନ୍ସନ୍ ଆମକୁ 3,000 ଦିଆଯାଉ, ତା ସହିତ ଆମର ହେଉଛି ତୃତୀୟ ଶ୍ରେଣୀ କର୍ମଚାରୀ ମାନ୍ୟତା, ତା ସହିତ ଆମର 100% ପ୍ରମୋସନ, ତା ସହିତ ଆମର 2001 କେନ୍ଦ୍ର ସରକାର ସୁପାରିଶ ଅର୍ଡ଼ର ଦେଇଥିଲେ ଶିକ୍ଷା ସହାୟିକା ଆଉ NMN କୋଟା ଧାର୍ଯ୍ୟ କରିବାକୁ, ସେଇଟା ଆମର ରାଜ୍ୟ ସରକାର ମାନୁନାହାନ୍ତି। କିଭଳି ଭାବରେ ପିଲାଙ୍କୁ ଖାଦ୍ୟ କରିକି ଦେଇପାରିବୁ ତାପରେ ଜିଲ୍ଲାପାଳ ନିଷ୍ପତ୍ତି ନେଇ ଆମକୁ ଜଣାଇବା ପାଇଁ ଆଜି ପର୍ଯ୍ୟନ୍ତ ଜଣାଇ ନାହାନ୍ତି, ତେଣୁ ସେମାନେ ଆମକୁ ଆଜି କ'ଣ ଦାବି ଜଣାଇବେ, ସେ ସଂଶୋଧନ ପୁନର୍ବିଚାର କ'ଣ କଲେ ସେ ଖାଦ୍ୟ ଉପରେ ଜଣାଇବେ। ଏଥିସହିତ ଆମର ବିଭିନ୍ନ ଦାବି ନେଇ July 9 ତାରିଖରେ ଆମେ ଯାଇଥିଲୁ ପ୍ରାଇମ୍ ମିନିଷ୍ଟରଙ୍କୁ, ରାଜ୍ୟପାଳଙ୍କୁ ପ୍ରାଇମ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଦେଇଥିଲୁ ଏବଂ ଆମର ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ।
ଯାଜପୁର ଧର୍ମଶାଳା ବ୍ଲକ ଚକ୍ରୋଡ଼ା ଗାଁର ମଧୁକେଶ୍ୱର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଅନିୟମିତତା ଅଭିଯୋଗ, ପ୍ରତିବାଦରେ ଗ୍ରାମବାସୀ ଓ ଅଭିଭାବକଙ୍କ ଆନ୍ଦୋଳନ। ଏହାଛଡ଼ା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିଲେ ବି ରହିଛି ଗୋଟିଏ ଶ୍ରେଣୀ ଗୃହ, ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ବିଦ୍ୟାଳୟ ଚାରିପଟେ ରହିଛି ଅସ୍ୱାସ୍ଥ୍ୟକର ପରିବେଶ, ରହିଛି ଖାଲଖମା, ମଧ୍ୟାହ୍ନ ଭୋଜନ ଦିନେ ମିଳିଲେ ପାଞ୍ଚ ଦିନ ମିଳୁନାହିଁ, ଜଣେ ଦୁଇଜଣ ଶିକ୍ଷକଙ୍କ ଦ୍ୱାରା ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଉଛି, ବିଦ୍ୟାଳୟରେ ନାନା ପ୍ରକାର ଅନିୟମିତତା ହେଉଛି ବୋଲି ହୋଇଛି ଅଭିଯୋଗ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସମ୍ପୃକ୍ତିକୁ ଦାୟୀ କରିଛନ୍ତି ଗ୍ରାମବାସୀ। ସେପଟେ ଅନେକ ଦିନ ଧରି ସ୍କୁଲ କୋଠା ନିର୍ମାଣ ଚାଲିଥିଲେ ବି ତାହା ଶେଷ ହେଉନାହିଁ, ବାରମ୍ଭାର ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନାହିଁ। ଶେଷରେ ଗ୍ରାମବାସୀ ଓ ଅଭିଭାବକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି ସମସ୍ୟାର ହେବ ସମାଧାନ। ମୁଁ କହୁଛି ଆପଣମାନେ ଜାଣିପାରୁଥିବେ, କିନ୍ତୁ ତାଙ୍କ ଭିତରେ ହୋହାଲା ଭିତରେ ଚାଲିଛି, ସମ୍ଭବ ନୁହଁ ପାଞ୍ଚଟା ଶ୍ରେଣୀର ପିଲା ଗୋଟେ ଗୃହରେ ପଢ଼ିବା ଠିକ୍ ନୁହେଁ। ଅନ୍ୟ ଗୃହରେ ଗାଡ଼ି ରଖୁଛନ୍ତି ସାର୍, ଏବଂ କାଠ ରଖୁଛନ୍ତି, ହୁଙ୍କା ଉଇ ଇଏ ହେଇଛି, ସଫାସୁତୁରା କିଛି ନାହିଁ। ମଧ୍ୟାହ୍ନ ଭୋଜନ ମଝିରେ ମଝିରେ ବନ୍ଦ ହୋଇଯାଉଛି, ଯଦି ପିଲାଙ୍କୁ ପଚାରିଥିଲେ କାହିଁକି ଆଜି କ'ଣ ଘରକୁ ପଳେଇ ଆସିଲ ଖାଇବାକୁ, ସେ କହିଲେ ସାର୍ କହୁଛନ୍ତି ଚାଉଳ ନାହିଁ। ତଳେ ସ୍କୁଲ 2014 ମସିହାରେ ଆରମ୍ଭ ହେଲା ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ, ସେତେବେଳେ 1,13,69,000 ଅନୁଦାନ ଆମର ସ୍କୁଲ ପାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ଜାଣିଲୁ ସ୍କୁଲ ଛାତ ପଡ଼ିଛି, ସେତେବେଳେ ସାର୍ ଆମକୁ କହୁଥିଲେ ଯେ 900,000 ଖର୍ଚ୍ଚ ହୋଇଛି। ତା ପରବର୍ତ୍ତୀ ଷ୍ଟେଜ୍ରେ କେବଳ ଘରର ପ୍ଲାଷ୍ଟର ହୋଇଛି, ଆଉ କୌଣସି କାମ ହୋଇନାହିଁ। ଇଏ ହେଉଛି SMC କାମ, ବିଲ୍ଡିଂ ଯେତେବେଳେ ହେଲା ସର୍ବଶିକ୍ଷା ଇଏରୁ ଆସିଲା, SMC ମାଧ୍ୟମରେ କାମ ହୋଇଛି, ଆଉ ରେଷ୍ଟ କାମ SMC ସହଯୋଗ ନାହିଁ ହୋଇପାରିନାହିଁ। ଏବଂ SMC ଆଲିଗେସନ୍ ସତ୍ତ୍ୱେ ବର୍ତ୍ତମାନ ଅଡିଟ୍ ପାଇଁ ଲେଖା ହୋଇଯାଇଛି, ନାହିଁ ଭାଇ ଅଗୋଚରରେ କିଛି ସେମିତି ହୋଇନାହିଁ। ପ୍ରଧାନ ଶିକ୍ଷକଙ୍କୁ ଡାକି ପଚାରିବାରେ ଜଣାପଡ଼ିଲା ଯେ ତାଙ୍କ ପାଖରେ ପାସ୍ବୁକ୍ରେ ଆଉ 33,000 30,000 ଉର୍ଦ୍ଧ୍ୱ ଟଙ୍କା ଅଛି, ଏବଂ ମୋ ପୂର୍ବତନ ଯିଏ ଥିଲେ ଏଠି ଏକ୍ସ ବ୍ଲକ୍ ଏଜୁକେସନ୍ ଅଫିସର, ସେ ବାବଦରେ ଗୋଟେ ଚିଠି କରି ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଟଙ୍କା ବିନିଯୋଗ ହୋଇଛି ତା'ର ତଥ୍ୟ ଯୋଗାଇ ଦେବା ପାଇଁ DPC ଯାଜପୁରଙ୍କୁ ଚିଠି କରି ଜଣାଇଛନ୍ତି। ସେମାନେ ଏ ଚିଠି ଏଷ୍ଟିମେଟ୍ କରି ଦେଲା ପରେ ଯାହା ପଦକ୍ଷେପ ଡିପାର୍ଟମେଣ୍ଟାଲି ନିଆଯିବା କଥା ନିଆଯିବ। କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତରେ ବ୍ୟାପକ ସମସ୍ୟା ଓ ଦୁର୍ନୀତି ଅଭିଯୋଗ କରି ବିରୋଧ ପ୍ରଦର୍ଶନ, ଆମ ଗାଁ ଆମ ଯୁବ ପ୍ରତିଭା ସଂଗଠନ ପକ୍ଷରୁ କରାଯାଇଥିଲା ବିକ୍ଷୋଭ। ସଂଘ ସଭାପତିଙ୍କ ନେତୃତ୍ୱରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ଏରଞ୍ଚ ପରିକ୍ରମା କରିବା ପରେ ନିଆଳି ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ଜିଲ୍ଲା ପରିଷଦ ସଭ୍ୟ ଅତୁଲ୍ୟ କୁମାର ଜେନା ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଅନିୟମିତତା ଓ ପାନୀୟ ଜଳ ସମସ୍ୟାକୁ ଦୂର କରିବା ଆଦି ପାଞ୍ଚଟି ଦାବି ନେଇ ଏହି ବାଇକ୍ ରାଲି କରାଯାଇଥିଲା। ସଙ୍କୁଚିତ ହୋଇ ଅସ୍ତିତ୍ୱ ହରାଇବାକୁ ବସିଛି ଦଲ୍କି ନାଳ। ବ୍ୟାପକ ଖଣି ଖନନ ଯୋଗୁଁ ଅତୀତରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳର ଜୀବନରେଖା ଭାବେ ପରିଚିତ ଦଲ୍କି ନାଳ ସତା ହରାଇବାକୁ ବସିଛି ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ। ନାଳର ସୁରକ୍ଷା ଓ ଜଳ ସଂରକ୍ଷଣ ପାଇଁ କରାଯାଇଥିବା ଚେକ୍ଡ୍ୟାମ୍ ବି ଭାଙ୍ଗି ରୁଜି ଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ସୋୟାବାଲି ଅଞ୍ଚଳ ଘଞ୍ଚ ଜଙ୍ଗଲ ଘେରାଉ ଠାକୁରାଣୀ ପାହାଡ଼ର ମନୋରମ ପରିବେଶ ଭିତରୁ ଶୁଭେ ଦଲକି ନାଳର କୁଳୁକୁଳୁ ଶବ୍ଦ। 1948 ମସିହାରେ ଏହି ଦଲକି ନାଳର ସୁରକ୍ଷା ଓ ସଂରକ୍ଷଣ ପାଇଁ ନିର୍ମାଣ କରାଯାଇଥିଲା ଚେକ୍ ଡ୍ୟାମ୍। ହେଲେ ବର୍ଷ ବର୍ଷ ଧରି ଖଣି ଖନନ ଓ ରକ୍ଷଣାବେକ୍ଷଣ ଅଭାବରୁ ଅତୀତରେ ବଡ଼ ଝରଣା ଥିବା ଦଲକି ଏବେ ଅଣଓସାରିଆ ନାଳରେ ପରିଣତ ହୋଇଛି। ଏହି ନଈ ଏହି ଝରଣାର ପାଣିଟା ନଈ ଭଳିଆ ହୋଇକରି ଯାଉଥିଲା, ଯାଇକି କାରଣ ନଦୀରେ ମିଶୁଥିଲା। ଏହା ଯୋଗୁଁ ଆଖପାଖରେ ଅନେକ ବୃକ୍ଷଲତା ବୃକ୍ଷଲତା ଥିଲେ, ଜଙ୍ଗଲଟା ବହୁତ ଆହୁରି ଘଞ୍ଚ ଜଙ୍ଗଲ ଥିଲା। ବର୍ତ୍ତମାନ ଜଙ୍ଗଲ ଧୀରେ ଧୀରେ ଘଞ୍ଚତା କମିଗଲାଣି। ଆମର ଆଶଙ୍କା ଯେ ଧୀରେ ଧୀରେ ଇଏ ପାଣି କମି ଯେଉଁଭଳିଆ ଅବସ୍ଥାରେ ଆସିକି ପହଞ୍ଚିଲାଣି, ଆଗାମୀ ଦିନରେ ଜଳ ସଙ୍କଟ ଆହୁରି ଗଭୀର ହେବ, ଆହୁରି ଉତ୍କଟ ହେବ। ମାଇନିଂ ଅପରେସନ୍ ଦ୍ୱାରା ଡିଷ୍ଟର୍ବ ହେଉଛନ୍ତି, ଆଉ ତା ଦ୍ୱାରା ଯେଉଁ ନ୍ୟାଚୁରାଲ ସୋର୍ସ ଅଫ୍ ୱାଟର୍ ରହୁଛି ସେଇଟା ବନ୍ଦ ହୋଇଗଲାଣି। ଆଗାମୀ ଦିନରେ ପାଣି ପାଇଁ ଏଠି ଯେଉଁ ଅବସ୍ଥା ଦିନକୁ ଦିନ ସ୍କାର୍ସିଟି ଅଛି, ଏଇଭଳିଆ ପରିସ୍ଥିତି ଯଦି ଏହାର ପୁନରୁଦ୍ଧାର ନ କରାଯାଏ ତାହେଲେ ଆଗାମୀ ଦିନରେ ଏଠି ପାଣି ପାଇଁ ଲୋକ ଡହଳ ବିକଳ ହେବେ ଏବଂ ମାରାତ୍ମକ ପରିସ୍ଥିତି ସୃଷ୍ଟି ହେବା ପାଇଁ ଆମେ ଦେଖିପାରୁଛୁ। ଦଲକି ନାଳ ଉପରେ ସୟାବାଲି ଖଣି ଅଞ୍ଚଳର 7 ଗାଁ ଓ ବଡ଼ବିଲ୍ ପୌରାଞ୍ଚଳ 3 ୱାର୍ଡ ବାସିନ୍ଦା ନିର୍ଭରଶୀଳ। ହେଲେ ଝରଣାର ଉପର ମୁଣ୍ଡରେ ବ୍ୟାପକ ଖଣି ଖନନ ଯୋଗୁଁ ଏହି ନାଳ ସଙ୍କୁଚିତ ହେବା ସହ ଶୁଷ୍କ ବି ହେଉଛି। ଏପରି ସ୍ଥିତି ଲାଗି ରହିଲେ ଆଗକୁ ଅଞ୍ଚଳ ବାସିନ୍ଦା ପାଣି ପାଇଁ ହେବେ ଡହଳ ବିକଳ। ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ ଜିଲ୍ଲାରେ ଥିବା
ଝରଣାର ପୁନରୁଦ୍ଧାର କରାଯିବ ବୋଲି ସୂଚନା ଦେଇଛନ୍ତି। ଆମେ ଦୃଢ଼ ଦାବି କରୁଛୁ ଯେ ଏହି ନାଳର ପୁନରୁଦ୍ଧାର ହେଉ ଏବଂ ଏ ଯେଉଁ ଡ୍ୟାମ୍ ଚେକ୍ ଡ୍ୟାମ୍ ଏବଂ ରିଜର୍ଭ ଯାହା ଥିଲା ତାକୁ ମଧ୍ୟ ପୁନରୁଦ୍ଧାର କରାଯାଉ ଏବଂ ଏଠି ପାଣିର ସଂରକ୍ଷଣ କରାଯାଉ। ଏକ ଦ୍ୱିତୀୟ ହେଉଛି ଏଠି ମାଇନିଂ କମ୍ପାନୀମାନେ ଅନ୍ୟାନ୍ୟ ଶିଳ୍ପ କାରଖାନାମାନେ ମନ ଇଚ୍ଛା ଯେଉଁଠି ପାରୁଛନ୍ତି ବୋରିଂ କରିକି ପ୍ରଚୁର ପାଣି ସେମାନେ ଶୋଷଣ କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରାଯାଉ। ଯେଉଁ ଅଞ୍ଚଳରେ ମାଇନ୍ସ ଅପରେସନ୍ ହୁଏ ସେ ଅଞ୍ଚଳରେ ଝରଣା ଗୁଡ଼ାକ ଶୁଖିଯିବ, ୱାଟର୍ ଟେବୁଲ୍ଟା ଦିନକୁ ଦିନକୁ ତଳୁତଳ ପଳାଇବ। ଆପଣ ଯେଉଁଟା କହୁଛନ୍ତି ପଚିଶ ଦୀର୍ଘ 20-25 ବର୍ଷ ତଳୁ ସେଇଟା ଶୁଖି ଆସିଲାଣି, ସେଇଟା ହେଉଛି ନ୍ୟାଚୁରାଲ। ଆମର ଏଇ ଯେଉଁ DMF ଆମର ଯେଉଁ PMU ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ଆମ କେଉଁଝର ଜିଲ୍ଲା ସାରା ସବୁ ଅଞ୍ଚଳର ଗୋଟେ ଷ୍ଟଡି କରିଛନ୍ତି, ଖୁବ୍ କମ୍ ଦିନ ଭିତରେ ବିହିତ ପଦକ୍ଷେପ ଗ୍ରହଣ କରିବୁ। ଚାରିପଟେ ଜଙ୍ଗଲ ପାହାଡ଼ ଏବଂ ମଝିରେ ବହିଯାଉଛି ଝରଣା। ଠାକୁରାଣୀ ପାହାଡ଼ରୁ ବାହାରିଥିବା ଦଲକିନାଳ ଏବେ ବ୍ୟାପକ ଖଣି ଖନନ ପରେ ଶୁଷ୍କ ହେବାକୁ ବସିଛି, ଯାହାର ପୁନରୁଦ୍ଧାର ଦାବି କରିଛନ୍ତି ଜନସାଧାରଣ। ଦଲକିନାଳ ପରିସର ଅଭିଜ୍ଞ ମହାପାତ୍ର, News18 ଓଡ଼ିଆ। ରାସ୍ତା ନଥିବାରୁ 8 ଗାଁର ବାସିନ୍ଦା ହେଉଥିଲେ ହରକତ, ବର୍ଷ ବର୍ଷ ଧରି ପୂରଣ ହେଉନଥିଲା ଦାବି। ତେବେ ପିଚୁ ରାସ୍ତା ତିଆରି ହେବା ପରେ ଖୁସି ହୋଇଛନ୍ତି ସୁନ୍ଦରଗଡ଼ ସଦର ବ୍ଲକ କିଞ୍ଜିମା ପଞ୍ଚାୟତବାସୀ। ବଦଳିଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଅବସ୍ଥା, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଛି ପରିବର୍ତ୍ତନ। ଥିଲା ମାଟି ରାସ୍ତାଟିଏ, ଲୋକେ ବର୍ଷ ସାରା ହେଉଥିଲେ ହଇରାଣ ହରକତ, ହେଲେ ସରକାରୀ ଯୋଜନାରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକା। ସୁନ୍ଦରଗଡ଼ର କିଞ୍ଜିମା, ବିର୍ଜା ବେର୍ନା, ମହୁଲ ଜୋର, ଖପୁରି ଖମନ ଅଞ୍ଚଳବାସୀଙ୍କ ଦୁଃଖ ଶୁଣିଲେ ସରକାର, ଆଉ ତିଆରି ହେଲା ରାସ୍ତା। ସୁନ୍ଦରଗଡ଼ ସଦର ମହକୁମାଠାରୁ ପ୍ରାୟ 17 କିଲୋମିଟର ଦୂରରେ ଅଛି କିଞ୍ଜିମା ପଞ୍ଚାୟତ। ଏଠାରେ ରହିଛି ସ୍ୱାସ୍ଥ୍ୟକେନ୍ଦ୍ର ଓ ମହାବିଦ୍ୟାଳୟ, ହେଲେ ରାସ୍ତା ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ କେନ୍ଦମାଳରୁ ବିର୍ଜା ବେର୍ନା 5 କିଲୋମିଟର ପିଚୁ ରାସ୍ତା ହେବା ପରେ ସ୍ଥାନୀୟ ବାସିନ୍ଦା ହୋଇଛନ୍ତି ଖୁସି। ଏଖାନେ ଆମର ଆମ୍ବୁଲାନ୍ସ ବି ଯେତେବେଳେ ଜ୍ୱର ତ ହୋଇଯାଏ ଆଜ୍ଞା, ଆମ୍ବୁଲାନ୍ସ ବି ଆସିନି ପାରୁଥିଲା, ଏଖାନେ ଆମେ ସୁରୁଖୁରୁତି ଆମ୍ବୁଲାନ୍ସ ଆସିପାରୁଛେ। ତାପରେ କଲେଜ ପିଲାମାନେ ବି ଆରାମସେ ଯାଇପାରୁଛନ୍, ଗାଡ଼ି ମଟର ଯାଇକିରି ସାଇକେଲ ଧରିକିରି ଯାଇପାରୁଛନ୍। ଲୋକ ବି ଯିବା ରାସ୍ତାରେ ବହୁତ ଅସୁବିଧା ହେଉଥିଲା, ଏଖେନ୍ ସବୁ ବଢ଼ିଆ ସୁବିଧା ଅଛେ, ଏଖେନ୍ କିଛି ଅସୁବିଧା ହେଇନି, ପାଣି ବର୍ଷାରେ ବି ଲୋକ ଆରାମସେ ଯାଇପାରୁଛନ୍। ମାନେ ପିଚୁ ରାସ୍ତା ହେଲା ଯୋଗୁଁ ଆମର ଏଖେନ୍ ଗାଡ଼ି ଫସବାରନି, ଆଉ ବହୁତ ସୁନ୍ଦର ପିଲା ଛୁଆମାନେ ବି ଯାଉଛନ୍ତି ସ୍କୁଲ, ଆଉ ଆମେମାନେ ବି ଠିକ୍ ହିସାବରେ ଯାଇ ଆସିପାରୁଛୁ, ଏଖେନ୍ କିଛି ଅସୁବିଧା ନାଇଁ ହେବାର। କେନ୍ଦ୍ରମାଳରୁ ବିର୍ଜା ବେନା 5 କିଲୋମିଟର ରାସ୍ତା ତିଆରି ଲାଗି ସ୍ଥାନୀୟ ବାସିନ୍ଦା କରିଆସୁଥିଲେ ଦୀର୍ଘ ଦିନରୁ ଦାବି, ଶେଷରେ ପୂରଣ ହେଲା, ଆଉ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି। ଉପକୃତ ହୋଇଛନ୍ତି 8+ ଗ୍ରାମର ବାସିନ୍ଦା। ଏଇଟା 2,16,00,000 ଖର୍ଚ୍ଚରେ 2016-17 ଆର୍ଥିକ ବର୍ଷର ଅନୁଦାନରେ କାମ ହାତକୁ ନିଆଯାଇଥିଲା, 17-18 କମ୍ପ୍ଲିଟ୍ ହୋଇଯାଇଛି। ପ୍ରାୟ 8-10 ଭିଲେଜ୍ ବହୁତ ଖୁସି, ବହୁତ ଉପକୃତ ମଧ୍ୟ ହେଉଛନ୍ତି, ସରକାରଙ୍କୁ ସେମାନେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ମାନେ ଆମ ଥ୍ରୁରେ ଆମ ମାଧ୍ୟମରେ ରାସ୍ତା ତିଆରି ହେଲା, ଆଉ ବଦଳିଗଲା ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା। ସୁନ୍ଦରଗଡ଼ରୁ ସୁଜିତ ଶାହ, News18 ଓଡ଼ିଆ। ଖୋର୍ଦ୍ଧା ଚିଲିକା ବ୍ଲକ ନଈରୀ ପଞ୍ଚାୟତରେ ଥିବା ଶ୍ରୀଜଗନ୍ନାଥଙ୍କ ନୀଳାକ୍ଷେତ୍ର କାଙ୍କଣ ଶିଖରୀରେ ଅନୁଷ୍ଠିତ ହେବ ଶ୍ରୀଜଗନ୍ନାଥ ମହୋତ୍ସବ। ଡିସେମ୍ବର ମାସରେ ହେବାକୁ ଥିବା ଏହି ମହୋତ୍ସବରେ ଯୋଗ ଦେବେ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଏଥିଲାଗି ପ୍ରଥମ ପ୍ରସ୍ତୁତି ବୈଠକ ବାଣପୁର ଚକାଦେବ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଜଗନ୍ନାଥଙ୍କ ନୀଳାକ୍ଷେତ୍ରର ପ୍ରଚାର ପ୍ରସାର ସହ ଆଗାମୀ ଦିନରେ ଓଡ଼ିଆରେ ଓ ଇଂରାଜୀ ଭାଷାରେ ପୁସ୍ତକ ମୁଦ୍ରଣ ସହ ଏଠି ପୀଠର ବିକାଶ ଦିଗରେ ଗୁରୁତ୍ୱ ଦିଆଯିବ। ଏନେଇ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଏହି ବୈଠକରେ ସମସ୍ତ ନୀଳାକ୍ଷେତ୍ରର ସଭ୍ୟ ଓ ଜଗନ୍ନାଥ ସଂସ୍କୃତି ଗବେଷକ ଉପସ୍ଥିତ ଥିଲେ। ପ୍ରାୟ 15 ଧରିକି ସେ ପ୍ରାୟ ବାଣପୁର ଅଞ୍ଚଳରେ ଏ କାଙ୍କଣ ଶିଖରଠୁ ଆରମ୍ଭ କରି ଗପଦର, ନୀଳାଦ୍ରି ପ୍ରସାଦ ଏବଂ ଏଠି ସାନ ବଡ଼ ହନ୍ତୁଆଡ଼ର ଯେଉଁ ହନ୍ତୁଆଡ଼ର ଗଦପଦା, ଏଇଟାକୁ ଯେଉଁଟା କହୁଛନ୍ତି ଶ୍ରୀଚରଣ ଚକାଦେବଙ୍କର, ଏଇଠି ସେ ଲୁଚିଆ ହେଇକି ଥିଲେ ଯେତେବେଳେ ତାଙ୍କର ରଥଯାତ୍ରା ପଡ଼ିଥିଲା ଥରେ। ସେ ରଥଯାତ୍ରା ନ ହୋଇକରି ଗୋଟେ 18 ମଣ୍ଡପରେ ରଥଯାତ୍ରାର ବିଧି ପାଳନ କରାହେଇଥିଲା। ବିଭିନ୍ନ ଜଗନ୍ନାଥ ଟ୍ରଷ୍ଟର ସଭ୍ୟମାନେ ଆସିଥିଲେ, ଏଠି ପ୍ରାୟ 150 ସଭ୍ୟ ଉପସ୍ଥିତ ଅଛନ୍ତି ଏବଂ ଗଜପତି ସେ ମିଟିଂ ଭିତରେ
ଆମକୁ ଆମ ସେଥିରେ କଥାବାର୍ତ୍ତା କରିଛନ୍ତି ଏବଂ କିଛି କମିଟ ମେମ୍ବର ଯାଇକି ତାଙ୍କୁ ଏଇ ଭିତରେ ଗଜପତିଙ୍କର ଟାଇମ୍ ଅନୁସାରେ ଆମେ ଯାଇକି ଦେଖା କରିବୁ ଏବଂ ଆପାତତଃ ଡିସେମ୍ବର ମାସରେ ଗଜପତିଙ୍କର ବିଜୟ ଉତ୍ସବ କାଙ୍କଣ ଶିଖରୀ ପାଇଁ ରହିବ। ଜଗନ୍ନାଥ ସଂସ୍କୃତି ପରିଷଦ ତଥା ଯେତେ ଗୁଡ଼ିଏ ଲୀଳାକ୍ଷେତ୍ର ପ୍ରଭୁଙ୍କର ଅଛି ସେମାନଙ୍କ ସହଯୋଗରେ ଏଇ ଏଇ କ୍ଷେତ୍ରମାନଙ୍କର କିପରି ପ୍ରଚାର ପ୍ରସାର ହୋଇପାରିବ ଏ ବିଷୟରେ ଆମେ ଆଜି ପ୍ରାରମ୍ଭିକ ଭାବରେ ଆମେ ଆଲୋଚନା କଲୁ। ସମୟ ସରିଛି, ଜିଲ୍ଲା ରିପୋର୍ଟରେ ଖବର ଏତିକି, ନମସ୍କାର।